ଶ୍ରୀମଦ୍ ଗୀତା ଦ୍ୱିତୀୟ ଅଧ୍ୟାୟ, 59, 69 ଆଉ 70 ଶ୍ଲୋକ। ତସ୍ମାଦସ୍ୟ ମହାବାହୋ ନିଗୃହୀତାନି ସର୍ବଶଃ ଇନ୍ଦ୍ରିୟାଣାଂ ଇନ୍ଦ୍ରିୟାର୍ଥସ୍ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଯା ନିଶା ସର୍ବଭୂତାନାଂ ତସ୍ୟା ଜାଗ୍ରତି ସଂଯମଃ। ଯସ୍ୟା ଜାଗ୍ରତି ଭୂତାନି ନା ନିଶା ପଶ୍ୟତ ଶୂନ୍ୟଃ। ଇନ୍ଦ୍ରିୟ ଯାହା ବଶ, ଯେ ବିଷୟ ସୁଖରୁ ନିବୃତ୍ତ, ଯେ ସେ ସ୍ଥିତପ୍ରଜ୍ଞା। ସମସ୍ତ ଅଜ୍ଞାନୀଙ୍କ ପକ୍ଷେ ଯେ ରାତି, ସଂଯମୀ ପକ୍ଷେ ସେ ଦିନ। ଅଜ୍ଞାନୀ ବିଷୟ ରସରେ ମାତି ଅନ୍ଧକାରରେ ଭ୍ରମେ। ଜ୍ଞାନୀ ବିଷୟ ବାସନା ଛାଡ଼ି ଜ୍ଞାନ ଲୋକରେ ଚରଣ କରେ। ହେ ମହାବାହୁ, ଶୁଣ ତୁହି, ଇନ୍ଦ୍ରିୟ ଯାର ବଶ ଥାଇ ବିଷୟ ସୁଖରୁ ନିବୃତ୍ତ, ସ୍ଥିତପ୍ରଜ୍ଞ ବୋଲି ତାକୁ ତ। ଅଜ୍ଞାନୀ ପ୍ରାଣୀ ପକ୍ଷେ ରାତ୍ରି, ସଂଯମୀ ଦିବସ ବୋଲନ୍ତି। ଅଜ୍ଞାନୀ ହୋଇଲେ ଜାଗ୍ରତ, ଜ୍ଞାନୀ ହୁଅନ୍ତି ନିଦ୍ରାଗତ। ସଂଯମୀ ଜ୍ଞାନରେ ଦେଖଇ, ଅଜ୍ଞାନୀ ଅନ୍ଧାରେ ଭ୍ରମଇ। ଅଜ୍ଞାନୀ ବିଷୟ ରସେ ଯୋଗାମୀ ତହିଁ ନ ପଶେ। ନର୍ତ୍ତକୀ ବେଶେ ଘଟେ ଧ୍ୟାନ ପରି ବିଷୟ ଭୁଞ୍ଜେ ଜାଣ। ଥଳା ଲବଣୀ କୁକ୍ଷିରୁ କାଢ଼ି ପୁଣି ଯଦ୍ୟପି ତହିଁ ଛାଡ଼ି, ଯେତେ ବା ଯତ୍ନ କରୁଥିଲେ ସେ କାହେଁ ତହେଁ ମଣେ। ଆପୂର୍ଯ୍ୟମାଣ ମଚଳ ପ୍ରତିଷ୍ଠଃ ସମୁଦ୍ରମାପ ପ୍ରଭସନ୍ତି ଯଦ୍ବତ୍ ତଦ୍ବତ୍ କାମାଯଃ ପ୍ରସନ୍ତି ସର୍ବେ ସଶାନ୍ତିମପନତି ନ କାମଗମିଃ। ନଦୀ ନଦୀ ଜଳ ସମୁଦ୍ରରେ ପଡ଼ିଲେ ମଧ୍ୟ ସମୁଦ୍ର ବଢ଼େ ନାହିଁ। ଜ୍ଞାନୀର ଧନ ଥିଲେ ମଧ୍ୟ ସେଥିରେ ସେ ଇଚ୍ଛା ନ କରି ଶାନ୍ତିରେ ଥାଏ। କାମନା ଭୋଗରେ କେତେବେଳେ ଶାନ୍ତି ନାହିଁ। ଦେଖ ଏ ଯେତେ ନଦ ନଦୀ, ସମସ୍ତେ ମିଳନ୍ତି ଜଳଧି। ଜଳଧି ତାହିଁ ନ ବଢ଼ଇ, ଏସବୁ ଜଳ ମାନ ପାଇ। ଯେବେ ନ କରୁ ତେବେ ଧନ ମିଳଇ ଆସି ନ ପାଷାଣ। ସେ ବିଚଳିତ ତହିଁ ନାହିଁ, ନିଶ୍ଚିନ୍ତ ଶାନ୍ତି ସେ ଭୋଗଇ। କାମରୁ ଭୋଗୀ ବିଳାସୀ ନର, ଶାନ୍ତି ନ ମିଳେ ତାହାଙ୍କର। ରାଧେ ରାଧେ। ଅଧ୍ୟାୟ, ଶ୍ରୀମଦ୍ ଭଗବଦ୍ ଗୀତା, 71, 72 ଶ୍ଲୋକ। ବିବାହ କାମନାଂ ଯଃ ସର୍ବାନ୍ ପଶ୍ୟସ୍ୟ ରାତି ନିଃସ୍ପୃହ ନିର୍ମମ ନିଃହିଂସ ଶାନ୍ତିଂ ଗଚ୍ଛତି। ଏଷା ବ୍ରହ୍ମସ୍ଥିତି ପାର୍ଥ ନାନ୍ୟଃ ପ୍ରାପ୍ୟ ବିମୁହ୍ୟତେ। ସ୍ଥିତାସ୍ୟାନ୍ତଃ କାଳେପି ବ୍ରହ୍ମ ନିର୍ବାଣମୃଚ୍ଛତି। ଯାହାର କାମନା ନାହିଁ, ତାର ବିଷୟ ଥିଲେ ମଧ୍ୟ ସେଥିରେ ସେ ମୋହ ନ ହୋଇ ଶାନ୍ତି ଭୋଗେ। ଯେ ଜ୍ଞାନ ପାଏ, ସେ ଶେଷରେ ପରମ ବ୍ରହ୍ମରେ ଲୀନ ହୁଏ। ସର୍ବକର୍ମ ମାନା ଯେତେ ଯେଇ ମୋହାଦି ଅହଙ୍କାର ନାହିଁ। ବିଷୟ ଭୋଗ ଥିଲେ ତାର, ସେ ମଧ୍ୟ ଶାନ୍ତି ପାଏ ଧୀର। ଏ ବ୍ରହ୍ମ ଜ୍ଞାନ ଯେ ଲଭଇ, ଅଜ୍ଞାନେ ମୋହ ସେ ନ ହୋଇ। ଶେଷ ପରମ ବ୍ରହ୍ମେ ଲୀନ କରଇ ବାସୁଦେବ ହୀନ। ଇତି ଶ୍ରୀ ମହାଭାରତେ ଶତସହସ୍ର ସଂହିତାୟାଂ ବୈଶିକାୟାଂ ଭୀଷ୍ମ ପର୍ବାଣି ଶ୍ରୀ ଭଗବଦ୍ ଗୀତାସୂପନିଷତ୍ସୁ ବ୍ରହ୍ମ ବିଦ୍ୟାୟ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ସାଂଖ୍ୟଯୋଗ ନାମ ଦ୍ୱିତୀୟ ଅଧ୍ୟାୟ ସମାପ୍ତ। ଦ୍ୱିତୀୟ ଅଧ୍ୟାୟ ସରିଗଲା। ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆମେ ତୃତୀୟ ଅଧ୍ୟାୟ କର୍ମଯୋଗ, ଅର୍ଜୁନ ଉବାଚ ପଢ଼ିବା। ରାଧେ ରାଧେ।